ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜ୍ଞା ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ହି ଭଲ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ କାହାଣୀ ଆରମ୍ଭ କରିବା। କାହାଣୀଟି ହେଉଛି, ଗୋଟିଏ ଛୋଟିଆ ସହରର ରାଉଲ ନାମକ ଜଣେ ଛୋଟ ପୁଅଟିଏ ରହୁଥିଲା। ସେ ପ୍ରତିବର୍ଷ ଖରା ଛୁଟିରେ ତାର ଅଜା ପାଖକୁ ଯାଉଥିଲା। ଅଜା ତାର ବହୁତ ଶାନ୍ତ ସ୍ୱଭାବ ଆଉ ପ୍ରକୃତି ପ୍ରେମୀ ଲୋକ ଥିଲା। ସେ ପ୍ରତିଦିନ ବଗିଚାକୁ ଯାଉଥିଲେ। ଘର ସାମ୍ନାରେ ଛୋଟିଆ ବଗିଚାଟେ ସେ କରିଥିଲେ। ରାହୁଲକୁ ମଧ୍ୟ ସାଙ୍ଗରେ ନେଇକି ଯାଉଥିଲେ। ଦିନେ ରାହୁଲ ଅଜାକୁ ପଚାରିଲେ, "ଅଜା, ମୁଁ ଗୋଟେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛି। ମୁଁ ମୋ ଜୀବନରେ ସଫଳ କେମିତି ହେବି?" ତ ଅଜା ତାକୁ କହିଲେ କି, "ଆଚ୍ଛା, ଠିକ ଅଛି, ଚାଲ, ମୁଁ ତୋତେ ଗୋଟେ ଅନୁଭବରୁ କିଛି ଶିଖେଇବି।" ତ ଦୁହେଁ ଗୋଟେ ନର୍ସରୀକୁ ଗଲେ। ନର୍ସରୀରୁ ଦୁଇଟା ଗଛ ଆଣିଲେ। ଦୁଇଟା ଗଛ, ଗୋଟେ ଗଛକୁ ସେମାନେ ଛୋଟିଆ ଗାମଲାରେ ଘର ଭିତରେ ଲଗେଇଲେ, ଆଉ ଗୋଟେ ଘର ବାହାରେ ଲଗେଇଲେ, ଯୋଉଟାକି ତାଙ୍କର ବଗିଚା ଥିଲା। ତ ରାହୁଲକୁ ସେ ସମୟରେ ଅଜା ପଚାରିଲେ, "ଆଚ୍ଛା ରାହୁଲ, କହିଲୁ, ତୋତେ କଣ ଲାଗୁଛି, ଗଛ କୋଉ ଗଛ ବଡ ଆଉ ବିଶାଳ ହେବ ଆଉ ସଫଳ ହେବ?" ରାହୁଲ କହିଲା, "ଅଜା, ଯୋଉ ଗଛ ଆମେ ଘର ଭିତରେ ଲଗେଇଛେ ନା, ସେ ଗଛ ସୁରକ୍ଷିତ ରହିବ ଆଉ ବଡ ମଧ୍ୟ ହେବ, ସଫଳ ମଧ୍ୟ ହେବ। ବାହାରେ ରହିଥିବା ଗଛ ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବ। ବିଭିନ୍ନ ପ୍ରକାର ବର୍ଷା, ଖରା, ଝଡ଼ ବତାସର ସମ୍ମୁଖୀନ ହେବାକୁ ପଡ଼ିବ। ବେଳେ ବେଳେ ପଶୁପକ୍ଷୀ ମଧ୍ୟ ସେ ଗଛର କ୍ଷତି କରିପାରିବେ। ତେଣୁକରି ଘରେ ଥିବା ଗଛ ହିଁ ସୁରକ୍ଷା ରହିବ ଆଉ ସଫଳ ହେବ।" ତ ଅଜା କହିଲେ, "ଠିକ ଅଛି, ଦେଖାଯାଉ କଣ ହଉଛି।" ତ ରାହୁଲର ଖରା ଛୁଟି ସରିଗଲା। ସେ ପୁଣି ତାଙ୍କ ଘରକୁ ଫେରିଗଲା। 5 ବର୍ଷ ପରେ ପୁଣି ରାହୁଲ ଅଜାଙ୍କ ପାଖକୁ ଆସିଲେ। ତ ଅଜାଙ୍କୁ ପଚାରିଲେ, "ଅଜା, ଗଲା ଥର ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ମତେ ମିଳିଲା ନାହିଁ କି ତା ଜବାବ ମତେ ଦେଲ ନାହିଁ।" ଅଜା କହିଲେ, "ଠିକ ଅଛି, ତାର ଜବାବ ମୁଁ ନିଶ୍ଚୟ ଭାବରେ ଦେବି। କିନ୍ତୁ ଚାଲ, ଆମେ ଯୋଉ ଗଛ ଆମେ ଗଲା ଥର ଲଗେଇଥିଲେ, ସେ ଗଛକୁ ଦେଖି ଆସିବା।" ସେମାନେ ପ୍ରଥମେ ଗଲେ ଘର ଭିତରେ ଲଗା ହେଇଥିବା ଗଛ ପାଖକୁ। ଗଛଟି ଛୋଟ ଚାରାରୁ ବଡ ତ ହେଇଯାଇଛି। ଆଉ ସେମାନେ ପୁଣି ଆସିଲେ ସେ ବାହାରକୁ ଆଉ ଦେଖିଲେ ବାହାରେ ଲଗା ଯାଇଥିବା ଗଛ ପୁରା ବିଶାଳ ଗଛ ହେଇଯାଇଛି। ତ ରାହୁଲକୁ ଅଜା ପଚାରିଲେ, "ରାହୁଲ, ତୋତେ କୋଉଟା ସଫଳ ଲାଗୁଛି, ବାହାରେ ରହିଥିବା ଗଛ ନା ଭିତରେ ରହିଥିବା ଗଛ?" ରାହୁଲ କହିଲା, "ଅଜା, ବାହାରେ ରହିଥିବା ଗଛ ବହୁତ ବଡ ବିଶାଳ ହେଇଯାଇଛି ଆଉ ସଫଳ ହେଇଛି।" "ହେଲେ କେମିତି? ତାକୁ ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥିବ। ବର୍ଷା, ପବନ, ଖରା, ଶୀତ ଆଉ ବିଭିନ୍ନ ପଶୁ ପକ୍ଷୀର ମଧ୍ୟ ଅସୁବିଧା ସମ୍ମୁଖୀନ କରିବାକୁ ପଡିଥିବ। ହେଲେ ଏଇଟା କେମିତି ସମ୍ଭବ?" ଅଜା କହିଲେ, "ବାହାରେ ରହିଥିବା ଗଛକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡେ, କିନ୍ତୁ ଏଇ ଅସୁବିଧା ହିଁ ତାର ମୂଳକୁ ମଜବୁତ କରିଦେଲା। ଖୋଲା ଜମି ମିଳିଲା, ଯୋଉଥିରେ କି ତାର ଚେରକୁ ସେ ଦୂର ଦୂର ପର୍ଯ୍ୟନ୍ତ ପ୍ରସାରିତ କରିପାରିଲା। ପବନ ତାର ପରୀକ୍ଷା ନେଲା। ଏତେ ମଜବୁତ ହେଇଗଲା ଯେ ଏବେ ଛୋଟ ମୋଟ ପବନ ତାର କିଛି ବିଗାଡ଼ି ପାରିବ ନାହିଁ। କିନ୍ତୁ ଯୋଉ ଗଛ ଆମେ ଘର ଭିତରେ ଲଗେଇଥିଲେ, ସେ ତାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡିନଥିଲା। ସେ ସୁରକ୍ଷା ତ ଥିଲା, କିନ୍ତୁ ତାର ଚେର ସେ ଗାମଲା ଭିତରେ ହିଁ ସୀମିତ ରହିଗଲା। ତେଣୁ ସେ ନା ବଡ ହେଇପାରିଲା, ନା ମଜବୁତ ହେଇପାରିଲା।" ପୁଣି ଅଜା ରାହୁଲର ମୁହଁକୁ ଦେଖିକି କହିଲେ, "ରାହୁଲ, ଗୋଟେ କଥା ସବୁବେଳେ ମନେ ରଖିଥିବୁ। ପର୍ଯ୍ୟନ୍ତ ତୁ ସଂଘର୍ଷ କରିବୁନି, ସେତେବେଳେ ପର୍ଯ୍ୟନ୍ତ ତୁ ସଫଳ ହେଇପାରିବୁ ନାହିଁ। ଯଦି ତମେ ସଂଘର୍ଷ କରିବାକୁ ଚାହୁଁଛ, ତେବେ କୌଣସି ଲକ୍ଷ୍ୟ ଅସମ୍ଭବ ରହିବ ନାହିଁ। ତେଣୁ ଅସୁବିଧାକୁ କେବେ ହେଲେ ଶତ୍ରୁ ନ ଭାବି ଅସୁବିଧାକୁ ସବୁବେଳେ ସଫଳତାର ଗୋଟେ ସିଡ଼ି ବୋଲି ଭାବିବା ଉଚିତ, ଯାହାକି ତୁମକୁ ସଫଳତାର ଶୀର୍ଷରେ ନେଇକି ପହଞ୍ଚେଇବ।" ରାହୁଲ ଗୋଟେ ବଡ଼ ନିଶ୍ୱାସ ନେଲା। ତାର କାନରେ ଅଜା କହିଥିବା ସେ କଥା ଗୁଡାକ ବାରମ୍ବାର ଶୁଭାଗଲା। ଯୋଉ ଅସୁବିଧାକୁ ଆମେ ଶତ୍ରୁ ବୋଲି ଭାବିଥାଉ, ସେ ଅସୁବିଧା ହିଁ ଆମକୁ ସଫଳତାର ଶୀର୍ଷରେ ନେଇକି ପହଞ୍ଚେଇବ। ଭାବୁଛି, ଏଇ କାହାଣୀରୁ ନିଶ୍ଚୟ ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।